ଆସିଲୁ କ'ଣ ଖାଇଛୁ ସକାଳୁ? ଉପମା କରିଥିଲା ଛୁଆ। ଉପମା ଖାଇଛୁ? ହଉ। ଉପମା ଖାଇଛି ଟିକେ ପାଣି। ପାଣି ଉପମା ଆଉ କ'ଣ ଖାଇବୁ? ଆଜ୍ଞା କଦଳୀ ଦିଟା ଦେଲା ଖାଇନି ଆଉ ଭଲ ଲାଗୁନି। ଖାଇବିନି ଆଉ। ଦେହ ଭଲ ଲାଗୁଛି ନା? ଦେହ ଭଲ ଲାଗୁଛି? ଭଲ ଲାଗୁନି କ'ଣ ହେଉଛି? ଆଉ ସେଠୁ ତାର ମେଡ଼ିସିନଟା ଆଣିନି ଆଉ ଖାଦ୍ୟଟା ଆଣିନି। ଗ୍ୟାଲେକ୍ସି ଦେଖ ବର୍ତ୍ତମାନ ସକାଳୁ ଖାଇତେ ଡାକିଲି ଖାଇତେ ଆଇଲାନି। ବର୍ତ୍ତମାନ ଦେଖ ଖାଇବ ବୋଲିକି ଭୋକ ଲାଗିଛି ଆସିକି ମୋ ପାଖରେ କେମିତି ହେଉଛି। ବର୍ତ୍ତମାନ ତାକୁ ଦେଖ ଖାଦ୍ୟ ଇଏ ବର୍ତ୍ତମାନ ତାକୁ ଭୋକ ଲାଗୁନଥିଲା ତ ତାକୁ ଖାଦ୍ୟ ବର୍ତ୍ତମାନ ଭୋକ ଲାଗିବା ପାଇଁ ଔଷଧ। ଆଁ ତମେ ଖାଇଛ ନା? ମୁଁ ହଁ ଖାଇ ନାହିଁ ଖାଇମି ଆଉ। ପାଣି ପାଣି ମଗଟା ଆଣ। ଚାଲନ୍ତୁ ଗାଇସ୍ ପାଣି ମଗଟା ଆଣିବା। ଦେଖନ୍ତୁ ଗାଇସ୍ ଏଇଟା ପାଣି ମଗଟା ଚାଲନ୍ତୁ ଆମେ ନେଇକି ଯିବା। କହିଛି ରେଡ଼ି ହେଉଛି ଏଇ ଦେଖନ୍ତୁ ଗାଇସ୍ ଏବେ କେର ବର୍ତ୍ତମାନ ଦେଖ ଗ୍ୟାଲେକ୍ସି ଔଷଧ ଟିକେ ଖାଇବ। ଦେଖନ୍ତୁ କେର ତାକୁ ଜବରଦସ୍ତି ପିଆ ହେଉଛି। ଗାଇସ୍ ମାନଙ୍କୁ ଟିକେ ଦେଖ। କଦଳୀ ଖାଇବୁନି ନା? ନା ନା 230 ହେଇଥିବ ରଖିଦେବୁ ହେଲା। ଏ ବାଡ଼ିଟା ଆଣନା।